ଏକ ବଡ଼ ଖବର ଆସୁଛି ମାଲକାନଗିରି ଜିଲ୍ଲାରୁ। ଡଙ୍ଗାବୁଡ଼ି ଜଣେ ଶିଶୁ କନ୍ୟା ପ୍ରାଣ ହରାଇଛି, ସାତ ଜଣ ନିଖୋଜ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସିଲେରୁ ନଦୀରେ ଘଟିଛି ଏ ଦୁର୍ଘଟଣା। ଦୁଇଟି ମାଛ ଡଙ୍ଗାରେ ଏଗାର ଜଣ ଯାତ୍ରା କରୁଥିଲେ, ଏ ସମୟରେ ପ୍ରଥମ ଡଙ୍ଗାଟି ନଦୀ ମଝିରେ ଥିବା ଖୁଣ୍ଟକୁ ବାଡ଼େଇ ହୋଇ ଓଲଟି ପଡ଼ିଥିଲା। ଜୀବନ ବଞ୍ଚାଇବାକୁ ଯାଇ ପ୍ରଥମ ଡଙ୍ଗାରେ ଥିବା ଯାତ୍ରୀମାନେ ଦ୍ୱିତୀୟ ଡଙ୍ଗାକୁ ଚଢ଼ି ଯାଇଥିଲେ, କିନ୍ତୁ ଦ୍ୱିତୀୟ ଡଙ୍ଗାଟି ଭାରସାମ୍ୟ ହରାଇ ନଦୀ ମଝିରେ ବୁଡ଼ି ଯାଇଥିଲା। ଦୁର୍ଘଟଣାରେ ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ବେଳେ ସାତ ଜଣ ଏବେ ବି ନିଖୋଜ ଅଛନ୍ତି। ସାତ ନିଖୋଜଙ୍କ ମଧ୍ୟରେ ଦୁଇ ଜଣ ମହିଳା ଓ ପାଞ୍ଚ ଜଣ ଶିଶୁ ଥିବା ଜଣାପଡ଼ିଛି। ଅନ୍ୟ ତିନି ଜଣ ସୁରକ୍ଷିତ ଥିବା ଜଣାପଡ଼ିଛି। ଏମାନେ ସମସ୍ତେ ଚିତ୍ରକୁଣ୍ଡା ବ୍ଲକ ଗୁଣ୍ଠାବେଡ଼ା ପଞ୍ଚାୟତର କନ୍ଧଗୁଡ଼ା ଓ ଗୁଣ୍ଠାବେଡ଼ା ଦୁଇ ଗାଁର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ। ବିକ୍ରମ, କ'ଣ ପରିସ୍ଥିତିରେ ମାଛ ଧରା ଡଙ୍ଗାରେ ପାର ହେଉଥିଲେ ମାନେ ଏତେ ସଂଖ୍ୟାରେ ଶିଶୁ ଏବଂ ମହିଳା, ଯେଉଁଥିପାଇଁ କି ଦୁର୍ଘଟଣା ଘଟିଲା? ନିଶ୍ଚିତ ରୂପେ କହିବା, ଦେଖନ୍ତୁ, ଚିତ୍ରକୁଣ୍ଡା ଜଳଭଣ୍ଡା ତା ସହିତ ସିଲୁରୁ ଜଳଭଣ୍ଡା ଦୁଇଟି ଜଳଭଣ୍ଡାରେ ଲୋକମାନେ ପୂର୍ବରୁ ମଧ୍ୟ ସେଇ ଦେଶୀ ଡଙ୍ଗା ବା ମାଛ ଡଙ୍ଗାରେ ଯାତାୟତ କରନ୍ତି। ସାଧାରଣତଃ ଯୋଉ ଗୁଣ୍ଠାବେଡ଼ା ଅଞ୍ଚଳ ଲୋକମାନେ ଯୋଉ ଡଙ୍ଗାବୁଡ଼ିର ଦୁର୍ଘଟଣା ଶିକାର ହୋଇଛନ୍ତି ସେମାନେ ସାଧାରଣତଃ ସିଲୁରୁରେ ସେମାନଙ୍କର ଯାହା ବି ମାର୍କେଟିଂ ବା ଆସବାବପତ୍ର ମାର୍କେଟିଂ ପାଇଁ ସେମାନେ ସିଲୁରୁ ଯାଇଥାନ୍ତି। ତ ସେଇ ସିଲୁରୁ ଡ୍ୟାମ୍ ଅତିକ୍ରମ କରିବା ସମୟରେ ପୁରୁଣା ଗଛ ଖୁଣ୍ଟକୁ ସେମାନେ ଗୋଟେ ତାଙ୍କର ଦେଶୀ ଡଙ୍ଗା ଯାଇ ବାଡ଼େଇ ହେଇଛି। ବାଡ଼େଇଲା ପରେ ଯେତେବେଳେ ଡଙ୍ଗାଟି ବୁଡ଼ିଛି, ସେଇ ଲୋକମାନେ ଆଉ ଗୋଟିଏ ଡଙ୍ଗା ଉପରେ ଚଢ଼ିବାକୁ ଫଳରେ କି ସେଇ ଡଙ୍ଗା ମଧ୍ୟ ସେ ଜାଗାରେ ବୁଡ଼ି ଯାଇଛି, ଯାହାକି ଘଟଣାସ୍ଥଳରେ ପାଖାପାଖି ସାତ ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଆଉ ଯୋଉ ଡଙ୍ଗାଟି ସବୁଠୁ ବଡ କଥା ହଉଛି, ଏଥିରେ ପାଞ୍ଚ ଜଣ ଶିଶୁ ଆଉ ଦୁଇ ଜଣ ମହିଳା ନିଖୋଜ ଜଣ ଭିତରେ ଅଛନ୍ତି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜାଗାରେ ଦମକଳ ବାହିନୀ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରଖିଯାଇଛି। ବହୁତ ଧନ୍ୟବାଦ ବିକ୍ରମ ସୂଚନା ପାଇଁ। ବିକ୍ରମ ସ୍ୱୟଂ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନିୟମିତ ଭାବରେ ସେମାନେ ମାଛ ଧରା ଡଙ୍ଗାରେ ଯାଆନ୍ତି, କିନ୍ତୁ ଗୋଟିଏ ଡଙ୍ଗା ବାଡ଼େଇ ହେବା ଏବଂ ଅନ୍ୟ ସେ ଡଙ୍ଗାରେ ଥିବା ଯାତ୍ରୀମାନେ ଅନ୍ୟ ଏକ ଡଙ୍ଗା ଉପରେ ଚଢ଼ିବା, ଯାହାକି ସମସ୍ତଙ୍କ ପାଇଁ ବିପଦ ଡାକି ଆଣିଛି। ସାତ ଜଣ ନିଖୋଜ ଅଛନ୍ତି, ଶିଶୁ ଅଛନ୍ତି ପାଞ୍ଚ ଜଣ, ଦୁଇ ଜଣ ମହିଳା, ଏବଂ ଜଣେ ଶିଶୁର ମୃତ୍ୟୁ ହୋଇସାରିଛି, ଅର୍ଥାତ୍ ତାଙ୍କର ମୃତଦେହ ମିଳିଯାଇଛି ଏବଂ ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରଖିଛି।